ଜୟ ଜଗନ୍ନାଥ। 1890 ମସିହା ବାଲେଶ୍ୱରର ମଣିଖମ୍ବଠାରେ ଆଜିର ଦିନରେ, ଅର୍ଥାତ୍ ଅକ୍ଟୋବର 3 ତାରିଖରେ କବି ସାଧକ ଲକ୍ଷ୍ମୀନାରାୟଣ ସାହୁଙ୍କର ଜନ୍ମ। ସେ ଥିଲେ ଜଣେ ଶିକ୍ଷକ ଓ ହିନ୍ଦୀ, ବଙ୍ଗଳା ଓ ସଂସ୍କୃତରେ ଲେଖାଲେଖି କରୁଥିଲେ। ଅସ୍ପୃଶ୍ୟତା ପ୍ରଥା ଓ ମହିଳାମାନଙ୍କର ଦୁର୍ଗତି ବିରୁଦ୍ଧରେ ସେ ସମାଜ ସଂସ୍କାରକ ଭାବରେ କାମ କରୁଥିଲେ। ସେ ମଧ୍ୟ ଓଡ଼ିଶା ବିଧାନସଭାକୁ 1947 ମସିହାରେ ନିର୍ବାଚିତ ହୋଇଥିଲେ ଓ ଭାରତୀୟ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିର ସଭ୍ୟ ଥିଲେ। କଟକର ଜଗତପୁରଠାରେ ତାଙ୍କ ନାମରେ ଲକ୍ଷ୍ମୀନାରାୟଣ ସାହୁ ମହାବିଦ୍ୟାଳୟ ସ୍ଥାପିତ ହୋଇଛି। ତାଙ୍କର କବିତା ଗୁଡ଼ିକ ମଧ୍ୟରେ ପରଶ 1961, ଉପନ୍ୟାସ ବୀଣା, ଆତ୍ମଚରିତ ମୋ ବାରବୁଲା ଜୀବନ ପାଠକୀୟମାନଙ୍କର ବେଶ ଆଦୃତ। 1955ରେ ସାହିତ୍ୟ ଓ ଶିକ୍ଷା ବିଷୟରେ ତାଙ୍କର ଦାନ ନିମନ୍ତେ ତାଙ୍କୁ ପଦ୍ମଶ୍ରୀ ଉପାଧି ପ୍ରଦାନ କରାଯାଇଥିଲା। ଓଡ଼ିଶା ଇତିହାସ ଉପରେ ତାଙ୍କର କାମ ନିମନ୍ତେ ତାଙ୍କୁ ଇତିହାସ ରଥ କୁହାଯାଉଥିଲା। ତାଙ୍କର ଗୋଟିଏ କବିତା ଅରୁଣା, ଆସନ୍ତୁ ଶୁଣିବା। ଫଗୁଣ ଚଇତ ବସନ୍ତ ଲୀଳା, ଆସିଅଛି ଭାସି ଆନନ୍ଦ ଭେଳା। କୋଇଲି ଡାକେ ଡାଳେ ଡାଳେ, ବଉଳ ଧରିଛି ଆମ୍ର ଶିରେ। ହେସନ ହେନା ଗନ୍ଧ ଆସେ ଭାସି, ମଲ୍ଲି ଫୁଟଇ ଦେଖ କେଡ଼େ ହସି ହସି। ମଧୁର ଫଗୁ ମଧୁରେ ରଞ୍ଜି ଦେଇଛି କେତେ ପ୍ରିୟ ପ୍ରୀତି। ପିଚକାରୀ ହାତେ ଖେଳନ୍ତି ହୋରି, କେଡ଼େ ଆନନ୍ଦେ ମାତି। ସବୁ ଦେଖୁଛି ବସି ବିରହେ ରସି, ହସ ନାହିଁ ମୋର, କାନ୍ଦ ନାହିଁ ମୋର, କିଛି ନାହିଁ ସିନା ମଳୟ ଆସଇ ହସି। ଯିବି କେବେ ମୁଁ ଉତ୍ତର ପଥେ କେଉଁଆଡ଼େ ଭାସି, ଶୁଖିଲା କାଠ କଞ୍ଚେଇ ଥିଲା କାହାର ମରମ ପରଶେ। ଆଉ ନାହିଁ ସେ କାଉଁରୀ ହାଡ଼, ପ୍ରାଣ ଯାଏ ଏବେ ହତାଶେ। ଆଉ ନାହିଁ ସେ କାଉଁରୀ ହାଡ଼, ପ୍ରାଣ ଯାଏ ଏବେ ହତାଶେ। ଖୋଜେ କାହାକୁ ମୁହିଁ ଅନ୍ତର ଭରି, ଅନ୍ତରେ ସିନା ପରଖି ପରଖି ଗଲଣି ଦୁଃଖେ ବୁଡ଼ି। ଯାହାକୁ ଧଇଲି ଯାହାକୁ କଲି ଆପଣାର, ଯାହାକୁ ଧଇଲି ଯାହାକୁ କଲି ଆପଣାର, ଦୁଃଖେ ଆଉଜି ଛାତିରେ ଯାହାର ପାଇବି ବୋଲି ଚିରଶାନ୍ତି, ମିଥ୍ୟା ହେଲା ସେ ବାରବାର। ଆଜି ଭବଘଟର ଶେଷ ଭେଳାରେ ଚଢ଼ିଛି ମୁହିଁ, ଯେଉଁଆଡ଼େ ଯାଏ ପଛେ ଏକଲା ଯିବି ଭାସି ଭାସି ରହି ରହି। ଯେଉଁଆଡ଼େ ଯାଏ ପଛେ ଏକଲା ଯିବି ଭାସି ଭାସି ରହି ରହି। ଧନ୍ୟବାଦ। ଭଲ ଲାଗିଥିଲେ ଲାଇକ୍ କରିବେ ଏବଂ କମେଣ୍ଟ ବକ୍ସରେ ନିଜର ମତାମତ ଜଣାଇବେ। ଆଜି ପାଇଁ ରହିଲି, ନମସ୍କାର।